বাবারে সকাল সকালে পাপলু আমাকে গেল গলানে এই লো পালো কি গেল ওহো টিকে গেল কদে মামা টিকে গেল কদে গেল গেল সকাল সকাল টিকে গেল কদে এই লো পাত্রে কোন পুরিজু আমাই সব সজড়ে কি যা রাখিবু যেমতি ড্র ভিতর বাহির করছু যা যা পলে আসিলু কমাই কমাই পলে আসিলু হ্যাঁ কণ্টে ହଁ କ'ଣ ସବୁ ଫୋପାଡ଼େ ବାବା ଆସନ୍ତୁ ମାଡ଼ ଖାଇବୁ ଜାଣିନୁ ହଁ ଟା ଟା କ'ଣ କୁଆଡ଼େ ପଳେଇବୁ କି କୁଆଡ଼େ ଯିବୁ ହେରି ମୋତେ ଛାଡ଼ିକି ହଁ ହେଇ ମାମା ପାପ୍ଲୁ ଏ ପାପ୍ଲୁ କାଇଁ ହିତା କ ଦେଲୁ ହିତା ହସ ସକାଳ ସକାଳ ଖେଳ ଆରମ୍ଭ ତାର ଖାଇକି କ'ଣ ହେଲା କ'ଣ ହେଲା ପଳେଇ ଆସିଲୁ କ'ଣ ପାଇଁ କୁଆଡ଼େ ଯାଉଛୁ ସିଆଡ଼େ ପୁଣି କୁଆଡ଼େ ଯାଉଛୁ ପଢ଼ିବୁ ବା ପଛପଟେ ପଢ଼ିବୁ ଲୋ କ'ଣ ଯାଉଛୁ କୁଆଡ଼େ ଖାଲି କୁ ଛାଡ଼ିଦିଅ ମୁଁ ଏକା ଏକା ସବୁ କରିବି ଚାଲିଲାଣି ବୋଲି ଆଉ ଆ କ'ଣ ମ ଆ କ'ଣ କଥା ହେବିନି ମୁଁ ଯାଉଛି ବା ବାଏ ଯାଉଛି ବା ବାଏ ଯାଉଛି ମୁଁ ଯାଉଛି ବା ବାଏ ହଁ ଏକା ଥା ଯେ ମୁଁ ଯାଉଛି ମୁଁ ଯାଉଛି ଯାଉଛି ଆରେ କଣ ସେଇଟା ଦିଦି ଆଣିଛନ୍ତି ତୋ ପାଇଁ କଣ ସେଇଟା ଚିପ୍ସଟା ଦେଖିଆ ଦେଖିଆ କଣ ଆଣିଛନ୍ତି ଦେଖିଆ ଦେଖିଆ କଣ ଦିଦି କଣ ଆଣିଛି ଆରେ ଆରେ ତା ପାଇଁ ଚିପ୍ସ ଗୋଟେ ନେଇକି ଆସିଛନ୍ତି ଆରେ ପଡ଼ିଥାନ୍ତା ପୁରା ଖୁସିରେ ପଡ଼ିଯିବ ଆଉ ଖୁସିରେ ପଡ଼ିଯିବ ସେ ଯେମିତି ହଉଛି ନମକ ଦେଲୁ ଦିଦି କି ନମକ ଦେଲୁ ଦିଦି କି ନମକ ଦେଲୁ ଦିଦି କି ନମକ ଦେ